ଗୋଟେ ଘନ ଜଙ୍ଗଲରେ ଏକ ବାଘ ବାସ କରୁଥାଏ। ସେ ବହୁତ ବୁଢା ହେଇଥିବାରୁ ସେ ଶିକାର କରିପାରୁନଥିଲା। ଦିନେ ସେ ବହୁତ ଭୋକିଲା ଥିଲା। ସେ କିଛି ଖାଦ୍ୟ ନ ପାଇ ଏଣେ ତେଣେ ବୁଲୁଥାଏ। ହେଲେ ମଧ୍ୟ ସେ କିଛି ଖାଦ୍ୟ ପାଇଲା ନାହିଁ। ଦିନ ବିତିଗଲା ଏବଂ ସନ୍ଧ୍ୟା ହେବାକୁ ଲାଗିଲା। ତଥାପି ବାଘକୁ କିଛି ଖାଦ୍ୟ ମିଳିଲା ନାହିଁ। ସେ ବହୁତ ଭୋକିଲା ଥିଲା, ସେଥିପାଇଁ ସେ ଠିକରେ ଚାଲି ମଧ୍ୟ ପାରୁନଥିଲା। ଧୀରେ ଧୀରେ ଚାଲୁଥାଏ। କିଛି ବାଟ ଯାଉ ଯାଉ ରାସ୍ତାରେ ଏକ ବଡ଼ ଗୁମ୍ଫା ଦେଖି ଭାବିଲା, ଆରେ ବା, ଏ ତ ବହୁତ ବଡ ଗୁମ୍ଫା ଲାଗୁଛି। ଏହି ଗୁମ୍ଫାରେ କିଏ ବାସ କରୁଛି ବୋଧେ। ମୁଁ ବି ବହୁତ ଭୋକିଲା ଅଛି, ଆଉ ଚାଲିପାରୁନି। ଯାଇକି ଦେଖିବି, ଯଦି ମୋ ଶିକାର ମିଳିଯିବ, ତାହେଲେ ମୋ ଭୋଜନ ସହିତ ମୁଁ ବିଶ୍ରାମ ବି ଟିକେ କରିନେବି। ଏହା କହି ବାଘ ଗୁମ୍ଫା ଭିତରକୁ ପ୍ରବେଶ କଲା ଓ ଚାରିଆଡେ ଶିକାର ଖୋଜିଲା, କିନ୍ତୁ କିଛି ପାଇଲା ନାହିଁ। କିଛି ନ ପାଇ ବାଘ ବହୁତ ମନ ଦୁଃଖ କରି ବସିଥାଏ। ହଠାତ୍ ବାଘ କିଛି ଭାବିବାକୁ ଲାଗିଲା। ଏ ଗୁମ୍ଫାଟା ତ ବହୁତ ପରିଷ୍କାର ଅଛି। ଏଠି କେହି ତ ପ୍ରାଣୀ ବାସ କରୁଛି ବୋଧେ। ମୁଁ ଏ ଗୁମ୍ଫା ଭିତରେ ଲୁଚିଯିବି। ଯଦି କେହି ପ୍ରାଣୀ ଏ ଗୁମ୍ଫା ଭିତରକୁ ଆସିବ, ମୁଁ ତାକୁ ମାରି ଖାଇବି ଆଉ ମୋ ଭୋକ ବି ମେଣ୍ଟିଯିବ। ଏହା ଭାବି ବାଘ ସେ ଗୁମ୍ଫା ଭିତରେ ଲୁଚିଗଲା ଆଉ ସେ ଶିକାରକୁ ଅପେକ୍ଷା କରିଲା। ସେହି ଗୁମ୍ଫା ମଧ୍ୟରେ ଆଗରୁ ଏକ ବିଲୁଆ ବାସ କରୁଥାଏ। ବିଲୁଆ ବୁଲି ବୁଲି ସନ୍ଧ୍ୟା ସମୟରେ ଗୁମ୍ଫା ନିକଟରେ ଆସି ପହଞ୍ଚିଲା। ବିଲୁଆ ତ ମହା ଚତୁର। ସେ ଦେଖିଲା, ଆରେ ଆରେ ଆରେ, ଏ ତ ବାଘର ପାଦଚିହ୍ନ ଲାଗୁଛି। ବାଘଟି ଗୁମ୍ଫା ଭିତରକୁ ଯାଇଛି, ହେଲେ ବାଘର ଫେରିବାର ପାଦଚିହ୍ନ ତ ପଡ଼ିନାହିଁ। ଲାଗୁଛି ବାଘଟି ନିଶ୍ଚିନ୍ତ ଭାବରେ ଗୁମ୍ଫା ମଧ୍ୟରେ ଅଛି। ବିଲୁଆ ଏହା ଚିନ୍ତା କରି ଗୁମ୍ଫା ଭିତରକୁ ଆଉ ପ୍ରବେଶ କଲା ନାହିଁ। ତଥାପି ମଧ୍ୟ ବିଲୁଆଟି ସନ୍ଦେହରେ ପଡ଼ିଛି। କିପରି ଭାବେ ସେ ଜାଣିବ ବାଘଟି ଗୁମ୍ଫା ମଧ୍ୟରେ ଅଛି କି ନାହିଁ? ହଠାତ୍ ବିଲୁଆର ମନକୁ ଏକ ଉପାୟ ଆସିଲା। ଗୁମ୍ଫା ମଧ୍ୟରେ ବାଘ ଥାଉ କି ନଥାଉ, କିନ୍ତୁ ମତେ ସାବଧାନତାର ସହ ଗୋଟେ ଉପାୟ ଭାବିବାକୁ ପଡ଼ିବ, ଯେମିତି ମୁଁ ଜାଣିପାରିବି ଯେ ଗୁମ୍ଫା ଭିତରେ ବାଘ ଅଛି ବୋଲି। ଏହା ଭାବି ବିଲୁଆ ଗୁମ୍ଫାର ପ୍ରବେଶ ଦ୍ୱାର ନିକଟରେ ଯାଇ ଠିଆ ହେଲା ଏବଂ ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା, ହେ ଗୁମ୍ଫା ଭାଇ, ହେ ଗୁମ୍ଫା ଭାଇ! ଡାକିଲା ପରେ ବିଲୁଆ କିଛି ସମୟ ପାଇଁ ଚୁପ୍ ହୋଇଗଲା। କିଛି ସମୟ ପରେ ପୁଣି ଥରେ ବିଲୁଆ ଡାକିବାକୁ ଲାଗିଲା, ହେ ଗୁମ୍ଫା ଭାଇ, ମୋର ତୁମ ସହିତ କଥାବାର୍ତ୍ତା ହୋଇଥିଲା। ମୁଁ ଜଙ୍ଗଲରୁ ଫେରିବା ମାତ୍ରକେ ତୁମକୁ ଡାକିବି ଆଉ ତୁମେ ଆସି ମୋତେ ଭିତରକୁ ନେଇକି ଯିବ। କିନ୍ତୁ ତୁମେ ଆଜି ମୋ କଥା ଶୁଣୁନାହଁ କି ମୋତେ ଭିତରକୁ ଡାକୁନାହଁ। ତେଣୁ ମୁଁ ଚିନ୍ତା କରିଛି, ଏ ଗୁମ୍ଫା ଛାଡି ଅନ୍ୟ ଗୁମ୍ଫାକୁ ଚାଲିଯିବି। ବାଘ ଯେତେବେଳେ ବିଲୁଆର କଥା ଶୁଣିଲା, ସେ ଚିନ୍ତା କଲା, ଲାଗୁଛି ଏ ଗୁମ୍ଫା ବୋଧହୁଏ ପ୍ରତିଦିନ ବିଲୁଆକୁ ଡାକେ ଭିତରକୁ। ଆଜି ମୁଁ ଏଠାରେ ଥିବାରୁ ସେ ମତେ ଡରିଯାଇ ଗୁମ୍ଫା ଆଉ ବିଲୁଆକୁ ଡାକୁନାହିଁ। ଗୁମ୍ଫା ଯେପରି ଡାକେ, ମୁଁ ଯଦି ସେପରି ଡାକିବି, ତାହେଲେ ବିଲୁଆଟି ଗୁମ୍ଫା ଡାକୁଛି ଭାବି ଭିତରକୁ ଆସିବ। ବିଲୁଆ ଭିତରକୁ ଆସିବା ମାତ୍ରକେ ମୁଁ ତାକୁ ମାରି ଖାଇବି। ବାଘ ମନେ ମନେ ଏହି କଥା ଚିନ୍ତା କରି ବିଲୁଆକୁ ଡାକିବାକୁ ଲାଗିଲା, ବିଲୁଆ ଭାଇ, ତୁମେ ମତେ ଛାଡି ଯାଅନି ଆଉ କୋଉ ଗୁମ୍ଫାକୁ। ଭିତରକୁ ଆସ। ମୁଁ ଏଠାରେ ତୁମକୁ ଅପେକ୍ଷା କରିଛି। ବାଘର ସ୍ୱର ଗୁମ୍ଫା ମଧ୍ୟରେ ପ୍ରତିଧ୍ୱନିତ ହୋଇ ସାରା ଜଙ୍ଗଲ କମ୍ପାଇ ଦେଲା। ବାଘର ଗର୍ଜନ ଶୁଣି ଜଙ୍ଗଲର ସମସ୍ତ ଜୀବଜନ୍ତୁ ଚମକି ଉଠିଲେ। ଗୁମ୍ଫା ମଧ୍ୟରେ ବାଘ ଥିବାର ପ୍ରମାଣ ପାଇସାରିବା ପରେ ବିଲୁଆ ଏକ ଡିଆଁରେ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳେଇଗଲା। ହେ ଭଗବାନ, ଯା ହଉ, ଆଜି ମୋ ଜୀବନ ବଞ୍ଚିଗଲା। ନହେଲେ ମତେ ଆଜି ସେ ବାଘ ମାରିକି ତା ଭୋଜନ କରିଦିଅନ୍ତା। ଚତୁର ବିଲୁଆର ବୁଦ୍ଧିଶକ୍ତି ଯୋଗୁଁ ବାଘ କବଳରୁ ନିଜ ଜୀବନ ବଞ୍ଚେଇ ପାରିଲା। ଏହି ଭିଡିଓରୁ ଏହା ଶିକ୍ଷା ମିଳିଲା, ଯଦି ବୁଦ୍ଧିଶକ୍ତି ଅଛି, ତାହେଲେ ପ୍ରତ୍ୟେକ ବିପଦରୁ ନିଜକୁ ରକ୍ଷା କରାଯାଇପାରିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।